ସ୍ପିରିଚୁଆଲିଟି ରଞ୍ଜିତାରେ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ଦିନ ଆମ ଭାରତ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଥିଲା ସେଦିନ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତବାସୀମାନେ ସ୍ୱାଧୀନତା ଦିବସ ପାଳନ କରି ଆସୁଛନ୍ତି। ଏହି ମାନବ ସ୍ୱାଧୀନ ଭାବରେ ଜୀବନ ଧାରଣ କରିବାକୁ ଇଚ୍ଛା କରେ। କୌଣସି କାରଣରୁ ସ୍ୱାଧୀନତା ହରାଇଲେ ସେ ହୁଏ ପରାଧୀନ। ଏହି ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ବୀର ସୈନିକ, ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀ ଜୀବନ ଦେଇଛନ୍ତି। ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ସେଥିମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଜବାହରଲାଲ ନେହେରୁ ଅନ୍ୟତମ। ଆଉ ସେଥିମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ବିଶେଷ ଓ ସର୍ବମାନ୍ୟ। ଆଜି ଆମେ ସ୍ୱାଧୀନ ଭାବରେ ବଞ୍ଚୁଛୁ ସତ, କିନ୍ତୁ ସ୍ୱାଧୀନତାର ଶ୍ୱାସ ନେଇପାରୁନୁ। କାରଣ ଆମେ ଶାରୀରିକ ବନ୍ଧନରୁ ମୁକ୍ତି ପାଇସାରିଲେ ବି ମାନସିକ ସ୍ତରରେ ସେତିକି ସକ୍ଷମ, ଆତ୍ମନିର୍ଭରଶୀଳ ନୁହଁ। ଆଜି ଆମେ ଶପଥ ନେବା ଯେ ମୁଁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଦୃଷ୍ଟିରୁ ନିଜକୁ ସୁଦୃଢ଼ ତଥା ସଶକ୍ତ କରିବି। ଆଉ ଯେଉଁ ସ୍ଥୂଳ ପତାକା ବାହାରେ ମୁଁ ଉଡ଼ାଉଛି, ସେହି ସ୍ଥୂଳ ପତାକାର ପ୍ରତୀକ ପ୍ରେମ, ଶାନ୍ତି ଓ ଶକ୍ତିର ପତାକା ମୋ ହୃଦୟରେ ଉଡ଼ାଇ ଧ୍ୟାନ ଦ୍ୱାରା ମୋ ଆତ୍ମାରୂପୀ ଜ୍ୟୋତିକୁ ପ୍ରଜ୍ୱଳିତ କରିବି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।